ଦେଖୁଛନ୍ତି ଆମ୍ ଟିଭି। ଖବର କନ୍ଧମାଳ ଜିଲ୍ଲା ରାଇକିଆରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଶୋକସଭା ଅନୁଷ୍ଠିତ ହୋଇଥିଲା। ଏହି ଶୋକସଭାରେ ବିଜୟ ହାଇସ୍କୁଲ, କ୍ୟାଥରିନ୍ ସ୍କୁଲ, କନ୍ୟା ଆଶ୍ରମ ଓ ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଶହଶହ ଛାତ୍ରଛାତ୍ରୀମାନେ ସହର ପରିକ୍ରମା କରିଥିଲେ ଏବଂ ସମସ୍ତେ ଏକତ୍ରିତ ହୋଇ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। ଏହି ଶୋକସଭାରେ ମୁଖ୍ୟ ଅତିଥି ତଥା ଯୁବନେତା ପ୍ରଦୀପ ପ୍ରଧାନ, ସରପଞ୍ଚ ପଞ୍ଚୁ ପ୍ରଧାନ, ସମିତି ସଭ୍ୟା ଗୀତାଞ୍ଜଳି ନାୟକ, ମିସିସ୍ ଦିଗାଲ ଓ ରାଇକିଆର ବହୁ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ରାଇକିଆରୁ ଚନ୍ଦ୍ରକାନ୍ତ ନାୟକଙ୍କ ରିପୋର୍ଟ, ଆମ୍ ଟିଭି। ଆପଣ ଦେଖୁଛନ୍ତି ଆମ୍ ଟିଭି।